ଆପଣଙ୍କ ନାଁ ଟିକେ କୁହନ୍ତୁ। ବେଣୁଧର ତ୍ରିପାଠୀ, ଗ୍ରାମ ରାଧାକାନ୍ତପୁର, କେଉଁ ପଞ୍ଚାୟତ? ରାଧାକାନ୍ତପୁର ଗଡ଼ତଳ। ଏ ଯେଉଁ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି ଆପଣ ବିହନ କେଉଁଠୁ ଆଣିଥିଲେ? ବିଭୂତି ସାରଙ୍କ ସହଯୋଗରେ ବିହନ ଆଣିକି କରିଛୁ, ଏବେ ନୂଆକି କରିଛୁ ଆଉ। କେତେ କ'ଣ ଏରିଆ ଆପଣ ଲଗେଇଛନ୍ତି? ପ୍ରାୟ 13 ଖଣ୍ଡେ ଲଗେଇଛୁ ଆଉ। ଆପଣ ଆଗରୁ କେବେ ସୂର୍ଯ୍ୟମୁଖୀ ଚାଷ କରିଥିଲେ ନା? ନୂଆ ଲଗେଇଛୁ। ଆପଣଙ୍କର କ'ଣ କେମିତି ଅନୁଭୂତି ରହିଲା ସୂର୍ଯ୍ୟମୁଖୀ ଚାଷ ସାରଙ୍କ କରି? ସହଯୋଗରେ ଭଲ ହେଇଛି, ଯାହା ହେଇଛି ଦେଖୁଛନ୍ତି ଆପଣ ନିଜେ। ସାରଙ୍କର ବହୁତ ସହଯୋଗ ରହିବା ପରେ ଭଲ ହେଇଛି ଟିକେ। ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ତୈଳବୀଜ ଫସଲ ଉପରେ? ପରିଶ୍ରମ କଲେ ନିଶ୍ଚିନ୍ତ ଫଳ ମିଳିବ। ଆପଣ ଦେଖୁଛନ୍ତି ନୂଆକି କରିଛି ଏଥର, ଆପଣ ଦେଖୁଛନ୍ତି ଯାହା।